ଗତ 19 ତାରିଖ ଯେଉଁ ଘଟଣା ହୋଇଥିଲା, ତାପରେ 24 ତାରିଖ ଯେଉଁ ଘଟଣା ହୋଇଥିଲା ଉଜାଣିପଡ଼ା ଓ ପିପିଲି ବସ୍ତି ଭିତରେ, ସେଇଟାକୁ ଆଖି ଆଗରେ ରଖିକି ଆମର ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ କାଳେ କୌଣସି ପ୍ରକାରର ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ସେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୋଇନି, ତଥାପି ପ୍ରିକସନ୍ ମେଜର୍ରେ ଆମେ ବର୍ତ୍ତମାନ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରୁଛୁ ସବୁ ଗାଡ଼ିଟାକୁ ବସ୍ତିକୁ ନେଇକି, ଏବଂ ଯେଉଁମାନେ ଏଥିରେ ଅପରାଧ କରିବେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ସେ ପରିପ୍ରେକ୍ଷୀରେ ଏବଂ ଗତକାଲି ଗୋଟେ ଘଟଣା ଘଟିଥିଲା ଯେଉଁଥିରେ କି ଆମେ 2 ଜଣ ଆସାମୀକୁ ଗିରଫ କରିକି ତାକୁ କୋର୍ଟ ଫରୱାର୍ଡ଼ କରିଛୁ, ଏବଂ 24 ତାରିଖ ଘଟଣାରେ ମଧ୍ୟ ଜଣକୁ ଗିରଫ କରିକି ଆମେ କୋର୍ଟକୁ ପଠାଇଛୁ, ଅନ୍ୟ ଜଣକୁ ଧରିବା ପାଇଁ ଆମେ ଚେଷ୍ଟା ଚାଲିଛୁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମିତି କୌଣସି ପ୍ରକାର ଆଡ଼ଭର୍ସ ଇନଫର୍ମେସନ୍ ଆମ ପାଖକୁ ଆସିନି, ତଥାପି ଆମେ ସଜାଗ ଅଛୁ। ବର୍ତ୍ତମାନ ଆମ ପାଖରେ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 15ରୁ ଅଧିକା ଅଫିସର ମାନେ ଅଛନ୍ତି, ମୁଁ ମନିଟର କରୁଛି ଏଠାକୁ, ସାହୁ ମଧ୍ୟ ଏସ୍ପି ସାହୁ ମଧ୍ୟ ଏଥିରେ ମନିଟର କରୁଛନ୍ତି, ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିକି ଦେଖୁଛନ୍ତି। ସବୁ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନର୍ମାଲ୍ ଅଛି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏଥିରେ। ପ୍ରତ୍ୟେକ ଲୋକଙ୍କୁ, ଖାଲି ଅପରାଧୀଙ୍କୁ ନୁହଁ, ସର୍ବସାଧାରଣ ସମସ୍ତଙ୍କୁ କୁହାଯିବ ଯେ କୌଣସି ପ୍ରକାର ଏଭଳି ଭାବରେ କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିରେ କି କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ପିପିଲି ଅଞ୍ଚଳରେ କିମ୍ବା ତାଙ୍କୁ ନେଇ ସେହି ଉତ୍ତେଜନାକୁ ନେଇକି ଅନ୍ୟ ଅଞ୍ଚଳରେ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ।